ଲ୍ୟାଣ୍ଡଫର ଜବ୍ ସ୍କାମ୍ ମାମଲାରେ ଆର୍ଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ଓ ସମ୍ପର୍କୀୟଙ୍କ ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଓ ତାଙ୍କ ସମ୍ପର୍କୀୟଙ୍କ 24ଟି ଠିକଣାରେ ଇଡି ଚଢ଼ାଉ କରିଥିଲା। ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ସ୍ଥାନରୁ ରେଡ୍ ସମୟରେ 1 କୋଟି ଟଙ୍କାର ବେନାମୀ ନଗଦ ଟଙ୍କା ଜବତ କରାଯାଇଛି। ରେଡ୍ ସମୟରେ 600 କୋଟିରୁ ଟଙ୍କାର ଅପରାଧରୁ ଅର୍ଜିତ କରାଯାଇଥିବା ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିଛି। 350 କୋଟି ଟଙ୍କାର ଫ୍ଲାଟ୍ ଏବଂ 250 କୋଟି ଟଙ୍କାର ନେଣଦେଣ ହୋଇଛି। ଏହାସହ 1900 ଆମେରିକୀୟ ଡଲାର, 540 ଗ୍ରାମ ସୁନା ଏବଂ 1.5 କେଜି ସୁନା ଗହଣା ଜବତ କରିଛି ଇଡି। ଗତକାଲି ସିବିଆଇର ସମନ ସତ୍ତ୍ୱେ ହାଜର ହୋଇନଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଗର୍ଭବତୀ ପତ୍ନୀ ହସ୍ପିଟାଲରେ ଥିବାରୁ ସେ ହାଜର ହୋଇପାରି ନାହାନ୍ତି ବୋଲି ଦର୍ଶାଇଛନ୍ତି। ଚାକିରି ଲାଗି ଜମି ମାମଲାରେ ତେଜସ୍ୱୀ ଯାଦବଙ୍କୁ ଜେରା ଲାଗି ସିବିଆଇ ଦେଇଥିଲା ସମନ। ପୂର୍ବରୁ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପତ୍ନୀ ରାବ୍ରି ଦେବୀଙ୍କୁ ବି ସିବିଆଇ କରିଥିଲା ପଚରାଉଚରା। 2004ରୁ 2009 ମଧ୍ୟରେ ଅନିୟମିତତା ନେଇ ହୋଇଥିବା ଅଭିଯୋଗ କ୍ରମେ ଏହି ନୋଟିସ୍ ହୋଇଛି। ବହୁ ଚର୍ଚ୍ଚିତ ଏହି ମାମଲାରେ ଲାଲୁ ପ୍ରସାଦ, ରାବ୍ରି ଦେବୀ ଦୁଇ କନ୍ୟା ମିଶା ଭାରତୀ ଓ ହେମା ଯାଦବ ଓ ଅନ୍ୟମାନଙ୍କ ନାମ ରହିଛି। ସିବିଆଇର ଅଭିଯୋଗ କ୍ରମେ ଏହି ମାମଲାରେ ଚାକିରି ଲାଗି ଜମି ଦୁର୍ନୀତି ହୋଇଥିଲା। 2004ରୁ 2009 ଲାଲୁ ପ୍ରସାଦ ଯାଦବ ରେଳ ମନ୍ତ୍ରୀ ଥିବାବେଳେ ଏହି ଘଟଣା ଘଟିଥିଲା। ଗତ ମେ 2022ରେ ମାମଲା ରୁଜୁ ହୋଇଥିଲା। ଜମି ବଦଳରେ 12 ଜଣଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା।